तमे कण थाली पिंधि अरुणा दीदी तुम कौन शाढ़ी पिंधि देख भाई शाढ़ी पिंधिले तमे केमिति दिशुच मोटा रुना तू पतला शाढ़ी पिंधिला हाँ जना पड़ चु सब कमी गल दि चार पांच किलो देखिए बोल तो आपण मैंने भावुवे व्यक्ति जनक किए तो चलन तो देखिबा तांको मुह को ये होचंती किए देखिया तू केते समय रहिबो हला था सेर हम भी इटे अच्छे आम मोबाइल को चार्ज सरुच ना तोर को चार्ज सरुच मोबाइल चार्ज सर मोटी बुलिल ଶାଢୀ ପିନ୍ଧିବା ପୂର୍ବରୁ ଶାଢୀ ପିନ୍ଧିଲା ପରେ ହେଇଗଲା ନେଣ୍ଡି ମିଡ଼ିଆ ଭଲ ନାଁ କିନ୍ତୁ ନେଣ୍ଡି ମିଡ଼ିଆ କଣ ଇଏ ନା ମିଳିବ ମାନେ କେତେ ଅଧିକା ପଇସା ଦେନେ ନା ଗୋ ମୋ କଥା ଶୁଣ ଅଧିକା ପଇସା ଦେନେ ନା ଗୋ ଏଇଭଳିଆ ନାଁ ବାଛିକି ଦିଅନ୍ତି ଅଧିକା ପଇସା ଦେଇଛି ବୋଧେ ମାମୁନି ଟାଇମ ନେଇକି ସେ ଗଣନା କରିକି କହିଥିବ କଣ ନେଣ୍ଡି ମିଡ଼ିଆ ନେଣ୍ଡି ମିଡ଼ିଆ ତୋ ନା ଯେହେତୁ ନେଣ୍ଡି ସେଇଠୁ ନେଣ୍ଡି ମିଡ଼ିଆ କରିଦେଇଛି ଖାଲି ଟିକେ ଟିକେ ମୋଡିଫାଇ କରିଦେ ନିଜ ନାଁକୁ କପି କରିକି ଦେଇଛି ବୋଲିଆ କହିପାରୁ ଏଠି ପଇସା ଦବା କଥା ଶୁଖା ତ ପଳେ ନେଣ୍ଡିସ କିନ୍ତୁ କଣ କହୁଛନ୍ତି ଦେଖନ୍ତୁ ଇଏ ଯେହେତୁ ନେଣ୍ଡିସ ହେଉଛି ନାଁ ଦେଇଛନ୍ତି ରୁନାଙ୍କର ହଉଛି ନେଣ୍ଡି ମେଡ଼ିଆ ମାନେ ରୁନାର ଯେହେତୁ ପୂର୍ବତନ ନାଁ ଥିଲା ବର୍ତ୍ତମାନ ସାବିଡ଼ିଆ ଥିଲା ତା ପୂର୍ବରୁ ସାବିଡ଼ିଆରୁ ନେଣ୍ଡି ମିଡ଼ିଆ ତ ବର୍ତ୍ତମାନ ଆମର ସାବିଡ଼ିଆଙ୍କ ନାଁ ଚେଞ୍ଜ ହେଇକି ନେଣ୍ଡି ମିଡ଼ିଆ କରାହେଇଛି ହଁ ତ ଓକେ ଆମେ ନେଣ୍ଡି ମିଡ଼ିଆକୁ ଆମେ ବିଦାୟ ନେଇ ଚାଲିଲୁ ଆଙ୍କ ନାଁ କଣ ଇମ୍ପିଡ଼ିଆ ନାଁ କଣ ହେ ନା ନା ଲାଷ୍ଟ ଗୋଟେ କାଲି ସେଦିନ ଯୋଉ ଗୋଟେ କଣ ବଳି ପଡ଼ିଥିଲା ସେଇ ନାଁଟା ଦେଇଥିଲେ ତୁ ନେମ୍ପିଡ଼ି ନେମ୍ପିଡ଼ି ସେଇଟାକୁ ଆମେ ତମକୁ ଦେଇଥିଲୁ କିନ୍ତୁ ଯେହେତୁ ତମ ଭଉଣୀ ସେ ତମକୁ ଦେଇଯାଇଛନ୍ତି ତମ ନାଁ ହଉଛି ନେମ୍ପିଡ଼ି ନାଁଟା କିନ୍ତୁ ରୂପା ତମକୁ ଶୁଭା ପାଉଛି କିନ୍ତୁ ତମର ଏଇ ଯୋଉ କିଲି କିଲିଆ ଅଶୋକ ବେଶ ବେଶ ପୁରା ଖାଇ ହଉଛି କୁହନ୍ତି ନା ଛୁଆଟିକୁ ଡ୍ରେସ ଟା ଖାଇ ହଉଛି ତମ ନାଁଟା ପୁରା ଖାଇ ହଉଛି ନେମ୍ପିଡ଼ି କି ଇଏ ହଉଛି ନେଣ୍ଡି ପିଡ଼ିଆ ନା କଣ ନେଣ୍ଡି ପିଡ଼ିଆ ଥରେ କହିକି ସେକେଣ୍ଡ ଥର ମନେ ନାହିଁ ନାଇଁ ରୂପା ତମ ନାଁଟା ସବୁଠୁ ଭଲ ହେଲା ନେମ୍ପିଡ଼ି ନେମ୍ପିଡ଼ିଆ ଭଳିଆ ତମକୁ ତମେ ଦେଖାହଉଛ ନେମ୍ପିଡ଼ିଆ ଯେମିତି ଆଗରୁ ମୁଁ ଦେଖିଥିଲି ନେପିଡ଼ିଆ ଭଳି ତମେ ଦେଖା ହଉଛ ତମେ ତ ନେଣ୍ଡି ସେ ଡାକିଆନି ନା ନା କଲେଜ ଗଲେ ମାମୁନି କେବେ ଡାକିବ ନେଣ୍ଡିସ ଡାକିବେନି ଯଦି ଆମ ମାମୁନି କୁ କିଏ ଡାକିଥିବ ତାପରେ ମାମୁନ କୋର୍ଟ କରା ହେଇକି ନେଣ୍ଡିସ କରା ହେଲା ଦେଖିଲା ବେଳୁ ଯାଆନ୍ତୁ ଆପଣ ଯାଆନ୍ତୁ ଶୁଖା ହଁ ମାମୁନି ମାମୁନି କି ଯଦି କେହି ଅଲଗା ନାଁ ଡାକିଥିବ ତାପରେ ମୁଁ ଦେଖିବି ମୁଁ ଅବସ୍ଥା କଣ କରିବି ଆଉ ନା କଣ ସତ କଥା ନା ବାସ ତାପରେ ତ ଶୁଖା ଯିବ ଆଉ ତାପରେ ଖାଁଟା କଣ ହଉ ନେଣ୍ଡି ମିଳିଆ ତମେ ବସ ଏବେ ତଳେ ଆମେ ଚାଲିଲୁ ନେଣ୍ଡି ମିଡ଼ିଆ ବସ
ସୁରୁଣା କିନ୍ତୁ ପତଳା ଦେଖାଉ ଶାଢ଼ୀଟା ପିନ୍ଧିଲା ବେଳକୁ ପୁରା ଏକଦମ ପତଳା ସତ କଥା ଅନିଲଠୁ ପତଳା ଦେଖାଯାଉଛୁ କିନ୍ତୁ ଧନର ହଉଛି ତା ଅରିଜିନାଲ ମାଉସୀ ଭଳିଆ ଜଣାପଡୁଛି ଧନର ଅରିଜିନାଲ ମାଉସୀ ଭଳିଆ ଜଣାପଡୁଛି ଜାଣିଛୁ ନା ରୁନା ଇଏ ଅସଲ ମୂଳ ଲୋକ କିଏ କୁହନ୍ତି କି ମାମୁନି ମାମୁନି ଡାକି କହିଲା ମାମୁନି ନା ହଉ ମାମୁନି ଏଠି କହିଲା ଶୁଭିଲା ତତେ ଶୁଭିଛି ନା ବାସ ହଁ କଣ ଆଉ କିଏ କହିଲା କିଏ କହିଲା ହଁ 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 ତୁ ଯେତେବେଳେ କୋଉ କବାଟ ଖୋଲ ତ ମୁଁ ପଛ ପଟ ଖୋଲିଦିଏ ପାସ୍ କଲୁ ନା କହିଲେ ରୁନା ଦେଇ ଆଜି ଶାଢୀରେ ପିନ୍ଧିଛି ଭାଇ ଦେଖିବା ଖସିଯିବ ଚେଷ୍ଟା କରେମ୍ପିଡି ସାକ୍ଷୀ ଅଛନ୍ତି ସବୁ କହି କୁହ ସତ ତମ ନା ନେମ୍ପିଡି ଏଇଠି ପ୍ରମାଣ ହେଇଗଲା ସାଙ୍ଗେ ସାଙ୍ଗେ କହିଲା ମୁଁ କିଛି ଜାଣିନି ଏଇଠୁ ନେମ୍ପିଡି ପ୍ରମାଣ ହେଇଗଲା ହଁ ନେମ୍ପିଡି ଚାଲ ବହୁତ ଖୁସି ହଁ ନା ଆଉ କଣ ଏଇ ନା ଲୋକ ମିସ୍ କରୁଥିବେ ବିଦାୟ ଦିଅ ଆମର ନେମ୍ପିଡିକୁ ପେଲିକି କାଢ ପେଲିକି କାଢ ନେମ୍ପିଡି ପେଲିକି ବିଦାୟ କର ହଁ ଆମେ ତମକୁ ନିମନ୍ତ୍ରଣ କରିଛନ୍ତି ଲାଷ୍ଟ ତମେ ଏତେ ଖାଇଲନି ଯେ ଆମେ ତମେ ବିଦାୟ ଦେଲୁ ବର୍ତ୍ତମାନ ଦେଖନ୍ତୁ ଆମ ଖୁସି ବା କଣ କରିଛି ଏପଟେ ଏପଟେ ଦେଖନ୍ତୁ ଖୁସି ବା କୋଉଠି ବସିକି ଆରେ ଖୁସି ମୁଁ ତମ ପାଇଁ ଆଇସକ୍ରିମ ଆଣିଛି ଟିପୁ ନେଇଯିବ ଟିପୁ ନେଇଯିବ ଟିପୁ ନେଇଯିବ ଜଲ୍ଦି ନେଇଯ ଜଲ୍ଦି ନେଇ ଆସ ଜଲ୍ଦି ନେଇ ଆସ ଆଚ୍ଛା କଣ କରୁଛ ଏଠି ଉଷା ଦେଖାଉନି ମୁହଁଟା ଭାଇ କଣ ହେଇଛି ଆସ ଦେଖିବ ଦେଖିବ ଆସ କଣ କରୁଛି ଭଗବାନ ଦେଖନି ମୁହଁଟା ଆଜି ତମେ ଗୁରା ପଡିଯିବ ଆଜି ଗୁରା ପଡିଯିବ ଚୁଟିରେ ଲଗେଇ ଦେଇଛି ଚୁଟି ସଫା କରିଦେବ ରୁନା ଦେଇ କଣ ହେଇଛି ଦେଖ
ମୋ ଝିଅ କଣ ଚୁଟିରେ ପାଚିଗଲା କି ପିଜୁଳି ଭାଉଜ ଦେଖନି ଖୁସି ମୁହଁ କଣ କରୁଛି ଭାଉଜ ଖୁସି ମୁହଁ ଦେଖନି କଣ କରୁଛି ପୁରା ଗୋରା ପଡି ଯାଇଛି ପୁରା ଚୁଟି ବି ଧଳା କରିଦେଇଛି ଖୁସିମା ଏମିତି କଲନି ଭଲ ନୁହ ହାପି କାକା ତମେ କଣ କରୁଛ ଏମିତି ବଡ ପିଲା ହେଲାଣି ମରି ପଟି ମାରିଲା ଆଉ ଚୁଟିଟା ମୁଣ୍ଡ ଘୁମେଇ ଦିଅନ୍ତି କେବଳ କ୍ୟାମେରାଟା ଆଣୁଛି ଘୁମେଇ ପାରୁଛି ହଉଛ କେମିତି ଲାଗୁଛି ବର୍ତ୍ତମାନ ପୋକା ପିଜୁଳି କି ବର୍ତ୍ତମାନ କାଟି ନେଇଛନ୍ତି ରୁନା ହାପି ଆଣିଥିଲେ ପିଜୁଳି ମୁଁ ତ ପର୍ସନାଲି କହିବି ଅବଶ୍ୟ ସେଟା ପଚିଯାଉ ଫେଙ୍ଗି ଦେଲେ ଅବଶ୍ୟ ଆପଣଙ୍କ ଲସ୍ ହେଇଯାଇପାରେ କିନ୍ତୁ ନେକ୍ସଟ ଟାଇମ୍ ଯାହାକୁ ଆପଣ ଠକେଇ ଥିବେ ସେ କଷ୍ଟମର ଟି କେବେ ବି ଆପଣଙ୍କ ପାଖକୁ ଯିବନି ଲାଇଫରେ ବି ଆପଣ ଜାଣିବେ ଯେ ପାଞ୍ଚ ଟଙ୍କାର ପ୍ରଫିଟ ପାଇଁ ଆପଣ ପଚାଶ ଟଙ୍କା ହରେଇ ବସିଲେ କାହିଁକି ନା ଟଙ୍କା ଟଙ୍କାଟେ କରି ଆମେ ପଚାଶ ଟଙ୍କା ଇନକମ୍ କରିବା ଆଉ ତାପରେ ବି ଆଉ ଗୋଟେ କଥା ଯେ ମାନେ ସେଇ କଷ୍ଟମର ବି ଆଉ ପାଞ୍ଚ ଜଣ କହିବ ଯେ ତୁ ସେଇ ଦୋକାନରୁ ଆଣିବୁ ସେ କେବେ ଠକାନ୍ତି ଭାଇ ହେପି ଯୋଉ ଦୋକାନରୁ ଆଣିଲା ସିଏ ସେ ଦୋକାନକୁ ଆଉ ଯିବ କି ଯିବନି କେବେ ଯିବନି ହେପି ଯିବୁ ମୁଁ ପର୍ସନାଲି ମୋର ଏଇଟା ମତ ବହୁତ ଥର ଏମିତି ହେଇଛି ଯେ ଆମେ ବି କିଛି ଜିନିଷ ଧର ଗୋଟେ ଗାଡିରେ ବସୁଛନ୍ତି ନା ଭାଇ ଭାଇ ସେଉ ଦେଇଦେଲୁ ଦେଖିଲୁ କିନ୍ତୁ ସେମାନେ କିଛି ଲୋକ ଅଛନ୍ତି ଯାହାକି ତା ଦେହରେ କିଛି ଖରାପ ଆଡ୍ କରିକି ଦେଇଦିଅନ୍ତି ଯେହେତୁ ସେମାନେ ଚେକ୍ କରନ୍ତିନି ତ ମୋର କହିବା କଥା ଯେଉଁମାନେ ଆପଣ ବରଂ ଚେକ୍ କରୁଛନ୍ତି ଆପଣ ବରଂ ସେଇଠି କଣ ଆପଣ କଲେ ଚଳିବ କିନ୍ତୁ ଯେଉଁମାନେ ଚେକ୍ କରୁନାହାନ୍ତି ଅନ୍ଧ ଭଳି ବିଶ୍ୱାସ କରି ଆପଣ ମାଗିଦେଇଛନ୍ତି ଭାଇ ଦେଇଦେଲ ଶହେ ଟଙ୍କାରେ ତ ସେମାନଙ୍କୁ କେବେ ଠକାନ୍ତୁନି କିନ୍ତୁ ସେଇମାନେ ହିଁ ମାନେ ଅନ୍ଧ ଭଳି ବିଶ୍ୱାସ କରି ଆପଣ ମାଗିଥିଲେ ଆଉ ସେ କେବେ ବି ଲାଇଫ୍ରେ ଆପଣଙ୍କ ପାଖକୁ ଆଉ ଗୋଟେ କଥା ଯେ ଏଇ ଫଳଟା ଆମେ ଘରକୁ ନେଇକି ଆସୁ ବହୁତ ଜିନିଷ ହୁଏ ଯାହାକି ଆମେ ବନ୍ଧୁବାନ୍ଧବ ନେଇକି ଯାଆନ୍ତି ଆଉ ବନ୍ଧୁବାନ୍ଧବ ନେଇଗଲେ ସେମାନେ କେବେ ଫିଲ୍ କରିବେନି ଯେ ଚେକ୍ କରିକି ଆଣିଛି କି ନାହିଁ ପଚା ଆଣିଛି ନା ଶସ୍ତା ଆଣିଛି କି କଣ ସେଟା ତ ସେଟା ମେନ୍ ହେଲା ଆମେ ଥୋଡ଼ିନା ସେ ସାଙ୍ଗେ ସାଙ୍ଗେ ମିଠାରେ ବି ଆମେ ମିଠା ଦୋକାନ ଯାଇ ମିଠା ପାଇଁ ମିଠା ଦେଇଦେଲ ସେ ମିଠା ଦେଇଦେବ ମିଠା କିନ୍ତୁ ଖରାପ ଥିବ ବାସି ଥିବ ଗୋଟେ କଥା କାହିଁକି ନା ଏଇସବୁ ଜିନିଷ କରନ୍ତୁନି କାହିଁକି ନା କିଏ କାହା ବନ୍ଧୁ ଘରକୁ ନେଇକି ଯାଇଥିବ ଏଇସବୁ ଜିନିଷ କରିବା ଦ୍ୱାରା ଏ ବିଷୟରେ ଆପଣ କଣ ମତ ରଖିବେ ଏଇ ଯୋଉ ଆମର ପଚା ବାହାରିଲା ପେଡା
पिजुलटी कि कहनी भाव खुशी अच्छा पचा पिजुल देखी कह कि कहमी कह दुकानी कौन कर हाँ दुकानी कौन कर दुकान ऐसा कर जदि तांको भी खराब पड़ुछि से जिनसडा से सस्ता दे दे परियो लोक कहि कि दियंतु किने एमती माने जरी बेते पैकिंग करि कि लुचै कि दियंतु पहिबा कथा जने साधारण लोक घर को नै गेसला अलग कथा से तो सेकंड कथा ला से लोकटी आपन पाखु गा केबे जीवन ले जीवनी आ थर्ड कथा हला जे जदि सेही जिनसडी का बंधु घर को जाय से माने भी खराब हबि एमती पचा जिनस नै गेसतले तो तांकर भी इंटरेस्ट खराब होउछि एमती केबे का से तो करंतु दया करी ये बिछाड़ा जो माँ ये फोड़ियो मैंने अवस्था रही है मन चालू चला बोंड होला माने पूरा कोकड़ा हुए ता गुड़ की तरह देखतो ना जो एडी ता गुड़ देखतो ना पूरा फोड़ी पूरा डेई पुड़ी का मुड़े सत्तर तो सेवड़ो आईला मु अन्ने मु कौन से बोंड इड़ा रखी पालन तीन नहीं कंगड़ा बिछाड़ा सत्तर पारंती रखनी धरिया पे हाथ रे हो सत रे मुरुना उराके रे तन अंजो देखो तो कोंटा जो अछि एथरे जदि से फोड़ीबो से पूरा अवस्था रहिबो ने ये जाओ कामुड़ी आओ जमन बस जीवन मार दो ये पूरा बुढ़ा देवा यो न त देखो देखो ताजो फुड़िया येटा देखो हे नानजोटा जो नानजोरे देखो ओटा कांटेक्ट होई एपोट को जो बैंड है जे गुटा मुन्ना बांधे ने ए जो टिकिले मुन्ना दे जो हां हां ए जो सेईटा में सेईटा फुड़ दो थोड़ी मसाला डेम भी पड़े ये मामूनी दो चलो मार दो चलो ना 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 मार दिया गई सेतरा कौन कर ए टिपू ए टिपू बुझ ची टिपू धन ना बुझ टिपू धन ना गुड़ा ये करबी सेतरा किछ करछी खेती काऊ काऊ जे कामड़ बुगे काई कामड़ी से से ता बाटर जाउ से कहि दो चाउची कि नि देखछो रे ए बोर्ड दे एते बोर्ड दे पड़े लखन बो मार दे ना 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 से हमर किछ खेती करनी हम कहि दो मारियो खेती करला रे तू छिपु मार दे ना छुआ पा बुलचन से रोया ना छुआ काली सकाळु बने कि हां हां जाई से ना आउ त खोजी पाइबो एई पाई एई दिबा छै त सेई पा हो जा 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 जा